ସମ୍ବଲପୁର କୁଚିଣ୍ଡା ବ୍ଲକ ଫଟାଟାଙ୍ଗର ଗାଁର ଯୁବ ଇଞ୍ଜିନିୟର ସୁଧୀର କୁମାର ପଟେଲ ଆରମ୍ଭ କରିଛନ୍ତି କୁଣ୍ଡରେ ମାଛ ଚାଷ। 1000 ଲିଟର କ୍ଷମତା ଥିବା 6ଟି ତାର୍ପୋଲିନ କୁଣ୍ଡ ତିଆରି କରି ଛାଡ଼ିଛନ୍ତି ମାଛ। କୁଣ୍ଡଗୁଡ଼ିକରେ ଜଳର ଆବଶ୍ୟକତା ପାଇଁ ବୋରିଂ କରି ପାଇପ୍ ସାହାଯ୍ୟରେ ଜଳଭର୍ତ୍ତି କରାଯାଉଥିବା ବେଳେ ଜଳକୁଣ୍ଡରେ ଅକ୍ସିଜେନ୍ ବଜାୟ ରଖିବା ପାଇଁ ସୌରଶକ୍ତିର ବ୍ୟବହାର କରାଯାଉଛି, ଫଳରେ ଅଧିକ ବିଜୁଳି ଦେୟରୁ କିଛିଟା ଉପଶମ ମିଳିଛି। ଖୋଲା ଆକାଶ ତଳେ କରାଯାଇଥିବା ଏଭଳି ମାଛ ଚାଷକୁ ସୁରକ୍ଷା ପାଇଁ ସୁଧୀର ୱାଚ୍ ଟାୱାର ନିର୍ମାଣ ସହିତ ଲଗାଇଛନ୍ତି ସିସି କ୍ୟାମେରା। ସୁଧୀର କହନ୍ତି ବାୟୋଫ୍ଲୋକ୍ ମାଛ ଚାଷ ପଦ୍ଧତି ଓ ଏହାର ଲାଭ ଚିପିଲିବାରୁ ଶିଖିବା ପରେ ଲାଭ ମିଳୁଥିବା ଜାଣି ଏଠାରେ ଆରମ୍ଭ କରିଛନ୍ତି। ଜୁନ୍ ଓ ଅଗଷ୍ଟରେ କୁଣ୍ଡରେ ଛାଡ଼ିଥିବା ମାଛ ଏବେ 900 ଗ୍ରାମରୁ କେଜିଏ ଲେଖାଏଁ ଓଜନ ହୋଇଗଲାଣି। ସବୁ ଖର୍ଚ୍ଚ ଯାଇ ମୋତେ ଏଥିରୁ ବର୍ଷକୁ 3 ଲକ୍ଷ ଟଙ୍କା ଲାଭ ମିଳିବ। 3-4 ବର୍ଷ ଘରେ ରହିଗଲି, ବସିକିରି ରହିଲା ପରେ ସେଠୁ ଧୀରେ ଧୀରେ ଦେଖିଲି ଯେ ମାଛ ଚାଷରେ ସେ ବାୟୋଫ୍ଲୋକ୍ ଟେକ୍ନୋଲୋଜିରେ ଭଲ ଲାଭ ହେଉଛେ ଦେଖିଲି। ଆଉ ସେଇଟା ଯାଇଥିଲି ଚିପ୍ଲିମାକେ ଆକ୍ଚୁଆଲି ପ୍ରଥମେ ଦେଖ୍ବାର୍ ଲାଗି। ସେ ଚିପ୍ଲିମାରେ ଯେତେବେଳେ ଦେଖିଲି ସେ ଛୋଟ ଛୋଟ 5000 ଲିଟର କୁଣ୍ଡରେ ସେମାନେ ଯେନ୍ ମାଛ କରିଛନ୍, 6ଟା କୁଣ୍ଡରେ ମାଛ କରିଥିଲେ, ବିଭିନ୍ନ ପ୍ରକାର ମାଛ କରିଥିଲେ ସେଥିରେ, ସେ ମାଛରେ ଦେଖିକିରି ମାନେ ଯେତିକି ଗ୍ରୋଥ ହେଇଥିଲା ଦେଖିକିରି ବହୁତ ଇନସ୍ପାୟାର ହେଲି। କୁଣ୍ଡ ସାରା ମାଛ ଭର୍ତ୍ତି, ଦଳ ଦଳ ମାଛଙ୍କ ଚାଲିଛି ଜଳ କ୍ରୀଡ଼ା। ମାଛଗୁଡ଼ିକ ସଂଖ୍ୟାରେ ଏତେ ଅଧିକ ହୋଇଯାଇଛନ୍ତି ଯେ କେହି ଏଗୁଡ଼ିକୁ ହାତ ବଢ଼ାଇ ଧରିପାରିବେ। 4 ମାସ ମଧ୍ୟରେ ଗୋଟିଏ ଗୋଟିଏ ମାଛ କେଜିଏ ପାଖାପାଖି ଓଜନ ହୋଇଯାଇଛନ୍ତି। ଯୁବ ମାଛଚାଷୀ ସୁଧୀର ଓ ତାଙ୍କ ସହଯୋଗୀ କୁଣ୍ଡ ଭିତରେ ପ୍ରବେଶ କରି ମାଛଗୁଡ଼ିକର ଆକାର ପରଖୁଛନ୍ତି। ଏହି ପଦ୍ଧତିରେ ହେଉଥିବା ଚାଷକୁ ବାୟୋଫ୍ଲୋକ୍ ମାଛ ଚାଷ କୁହାଯାଉଛି। କମ୍ ଜାଗାରେ ସ୍ୱଳ୍ପ ନିବେଶରେ ବର୍ଷକୁ 3 ଥର ଅମଳ ହେଉଥିବା ବାୟୋଫ୍ଲୋକ୍ ମାଛ ଚାଷରେ ସରକାରୀ ସବସିଡି ବ୍ୟବସ୍ଥା ଥିବା କହିଛନ୍ତି ବିଭାଗୀୟ ଅଧିକାରୀ ଜୟପ୍ରକାଶ ମୁଣ୍ଡା। ସୁଧୀରଙ୍କ ବାପା ଲକ୍ଷ୍ମଣ ପଟେଲ କହିଛନ୍ତି ମୁଁ ଆଗରୁ ପୋଖରୀରେ ମାଛ ଚାଷ କରୁଥିଲି, ପୁଅ କୁଣ୍ଡରେ ଚାଷ କରି ନୂଆ ଆଶା ଦେଖାଇଛି। ଆମ ବିଭାଗରେ ବିଭିନ୍ନ ପ୍ରକାର ସ୍କିମ୍ ସବୁ ଚାଲିଛି, ଯେଉଁଟା ହେଲା ଗୋଟେ ବାୟୋଫ୍ଲୋକ୍ ଟେକ୍ନୋଲୋଜି। ଆମ ବାୟୋଫ୍ଲୋକ୍ ଟେକ୍ନୋଲୋଜି କୁଚିନା ବ୍ଲକ୍ରେ ବହୁତ ଜାଗାରେ ହେଇଛି, ସେଥିମଧ୍ୟରୁ ସୁଧୀର ପଟେଲ ଫଟାଟାଙ୍ଗର ଗାଁ କୁଚିନା ବ୍ଲକ୍ରେ ବର୍ତ୍ତମାନ ଚାଷ କରୁଛନ୍ତି। ସେ ବର୍ଷକୁ 3 ଲକ୍ଷ ଟଙ୍କା ଲାଭଦାୟକ ହୋଇପାରୁଛନ୍ତି। ST ହଉ, SC ହଉ, କିମ୍ବା ଲେଡ଼ିଜ୍ ଯେକୌଣସି କ୍ୟାଟେଗୋରି ହଉ, ତାଙ୍କୁ 60% ସବସିଡ଼ି ଆମର ଯେତିକି ଏଷ୍ଟିମେଟ୍ ଅଛି, ଆଉ OBC ଆଉ ଜେନେରାଲ ମେଲ୍ କ୍ୟାଣ୍ଡିଡ଼େଟ୍ ହେଇଥିବେ ତାଙ୍କୁ 40% ସବସିଡ଼ି ଦିଆହେଉଛି। ବନ୍ଦଟି ମୁଇଁ କରିଥିଲି, ସେ ବନ୍ଦରେ ବି ମୁଇଁ ମାଛ ଛାଡ଼ୁଥିଲି, ସେ ଦେଖିଲା ଯେ ଆଉ ଟିକେ ଯେନ୍ତା ଅତକା ଉପାର୍ଜନ ହେବା, ତାପରେ ଯେନ୍ ବାୟୋଫ୍ଲୋକ୍ ବିଷୟରେ ସେ ଜାଣିଲା, ଆଉ 6ଟା ଟାଙ୍କି କରିଛି ବାୟୋଫ୍ଲୋକ୍ରେ 50 ଲିଟର ଲେଖାର ଟାଙ୍କିଆ, ଆଉ ସେନେ ମାଛ ଛାଡ଼ିଛେ, ଆଉ ଭଲ ମାଛ ବାହାରୁଛନ୍ତି ତ। କୁଣ୍ଡରେ ମାଛ ଚାଷର ପ୍ରଯୁକ୍ତି ଉପକୂଳଠାରୁ ଉପାନ୍ତ ଯାଏଁ ଅନେକଙ୍କୁ ଦେଇଛି ଜୀବିକାର ବାଟ। ଏଥିରେ ସୁଧୀରଙ୍କ ଭଳି ଉଦ୍ୟମୀ ଯୁବକ ଯୋଡ଼ି ହେବା ପରେ ବଦଳୁଛି ଚାକିରି ଉପରେ ନିର୍ଭରଶୀଳତାର ଧାରା। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।